ଛୁଇଁବନି। ଆପଣ ଯେଉଁ ସକାଳୁ ଉଠନ୍ତି, ମୋ ଆଣ୍ଠୁ ବିନ୍ଧୁଛି, ମୋ ପେଟ ବିନ୍ଧୁଛି, ମୋ ଇଏଟା ବିନ୍ଧୁଛି, ସେଟା ବିନ୍ଧୁଛି, ତ ନିଶ୍ଚିନ୍ତ ଏ ଯୋଗ କରନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ମେଡ଼ିକାଲ ଯଦି ଖର୍ଚ୍ଚ ହେଲା ପଇସା, ମୁଁ ଆପଣଙ୍କୁ ପେମେଣ୍ଟ କରିବି। 6 ମାସ କଣ୍ଟିନ୍ୟୁସ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ମର୍ଣ୍ଣିଂ ୱାକ୍ରେ ଆସିଛି। ତ ଆପଣ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, କିଛି ଭଲ କଥା। ତ ଏଥିରେ ମୋର କିଛି ଇଏ ନାହିଁ। ତ ଆପଣଙ୍କର ମର୍ଣ୍ଣିଂ ୱାକ୍ କରନ୍ତୁ, କିଛି ନାହିଁ। କିନ୍ତୁ 10 ମିନିଟ୍ ତ 15 ମିନିଟ୍ ନା ଗୋଟେ ଯୋଗାସନ କରନ୍ତୁ, ଯେଉଁଟା ଯୋଗର ନାଁ ହେଉଛି ପାଦ ପଶ୍ଚିମା ମୁକ୍ତାସନ। ତ ସେଇଟା ହେଉଛି, ଯେତେକ ଯୋଗ ଅଛି ପୃଥିବୀରେ, ଯେତେ ଯୋଗ ଅଛନ୍ତି, ସବୁଠୁ ଶ୍ରେଷ୍ଠ ଯୋଗ ପାଦ ପଶ୍ଚିମା ମୁକ୍ତାସନ। ଯେ ହର ହର ମହାଦେବଙ୍କର ଗୋଟେ ବଡ଼ ବା ଅତି ପ୍ରିୟ ଯୋଗ ବା ଏଇଟା ତାଙ୍କର ଅତି ଶକ୍ତିଶାଳୀ ଯୋଗ। ତ ଏଇ ଯୋଗ ପାଦ ପଶ୍ଚିମା ମୁକ୍ତାସନ। ତ ଏ ଯୋଗ କଲେ କ'ଣ ନା, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଆପଣ 15ରୁ 20 ଦିନ କରନ୍ତୁ। ଟିକେ ଟିକେ ବ୍ୟାକ୍ ପେନ୍ ବାହାରିବ, ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ, କିନ୍ତୁ ଆପଣ ଜୀବନ ସାରା ଶାନ୍ତିରେ ରହିବେ। ଏଇ ଯେଉଁ ଆସୁଛନ୍ତି ଏବେ ସବୁ ଛୁଆ ସବୁ, କାହାର ସ୍ପାଇନାଲ୍ କର୍ଡ଼, କାହାର ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍, କାହାର ଜଏଣ୍ଟ, ଏ ସବୁ ଯେଉଁ ଆସୁଛି ବଗରା ବଗରା, ଯେଉଁ ଖାଦ୍ୟ ଖାଉଛନ୍ତି, ତ ଆ ପାଇଁ ଯେମିତି ଗୋଟେ ସାଧୁ ସନ୍ଥ କହିଛନ୍ତି, ରୋଗ ପାଇଁ ଯୋଗ। ତ ଗୋଟେ ଯୋଗ କରନ୍ତୁ, ପାଦ ପଶ୍ଚିମ ଦର୍ଶନ। ସେ ଯୋଗରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି କଣ୍ଟିନ୍ୟୁଅସଲି 6 ମାସ କରନ୍ତୁ, ଯଦି ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲ କୌଣସି ବି ଖର୍ଚ୍ଚ ହେବ, ମୁଁ ଆପଣଙ୍କୁ ପେମେଣ୍ଟ କରିବି। ଏ ଯୋଗ କରନ୍ତୁ, କାରଣ ଜୀବନରେ ତ କେତେ କ'ଣ ସମୟ ଦେଉଛନ୍ତି, କିଛି ନାହିଁ। ମାତ୍ର ବେଶୀ ନାହିଁ, 10ରୁ 15 ମିନିଟ୍ ଆମ ଘରେ ବସିକିରି ଏ ଯୋଗ କରିପାରିବେ। ଏ ଯୋଗ ମାନେ ମହାଦେବଙ୍କର ସର୍ବଶ୍ରେଷ୍ଠ ଯୋଗ ଇଏ ହେଉଛି ଯୋଗ ପାଦ ପଶ୍ଚିମ ମୁକ୍ତାସନ। ତ ଏ ଯୋଗରେ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ଅଛି। ଏ ଯୋଗ କଲେ ଆପଣଙ୍କୁ ଗୋଟେ କଥା, ରୋଗ ହିଁ ଛୁଇଁବନି। ଆପଣ ଯେଉଁ ସକାଳୁ ଉଠନ୍ତି, ମୋ ଆଣ୍ଠୁ ବିନ୍ଧୁଛି, ମୋ ପେଟ ବିନ୍ଧୁଛି, ମୋ ଇଏଟା ବିନ୍ଧୁଛି, ସେଟା ବିନ୍ଧୁଛି, ତ ନିଶ୍ଚିନ୍ତ ଏ ଯୋଗ କରନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ମେଡ଼ିକାଲ ଯଦି ଖର୍ଚ୍ଚ ହେଲା ପଇସା, ମୁଁ ଆପଣଙ୍କୁ ପେମେଣ୍ଟ କରିବି। 6 ମାସ କଣ୍ଟିନ୍ୟୁସ୍ କରନ୍ତୁ। ଆପଣଙ୍କର ପାଦ, ଆପଣ ହାତ ଯାଇକି ପାଦରେ ଲାଗିବ, ଆପଣଙ୍କର ହାତ କହୁଣି ତଳେ ଟଚ୍ ହେଉଥିବ, ଆପଣଙ୍କର ନାକଟେ, ଆପଣଙ୍କ ନାକଟେ ଆପଣଙ୍କ ଲାଗୁଥିବ ଆପଣଙ୍କ ଆଣ୍ଠୁରେ। ତ ଏ ଯୋଗ କରନ୍ତୁ। ନିଶ୍ଚିନ୍ତ ଭାବେ ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ବି ଏଇଟା ବାହାରକୁ କେଉଁଠି ଚାଲିବାକୁ ଯିବାକୁ ପଡ଼ିବନି କି ଆପଣଙ୍କୁ ନାଜ ମାଡ଼ିବନି। ତ ଏ ଯୋଗ କଲେ, ତ ଏ ଯୋଗ ଦ୍ୱାରା ହିଁ ଆପଣ ସବୁ କିଛି ଏଥିରେ ଭରପୁର ରହିଛି। ଆପଣ ଯେଉଁଟାକି ଚାହୁଁଛନ୍ତି, ଯେଉଁ ଯୋଗରେ ଯେଉଁ ଯେଉଁ ମିଳିବା କଥା, ଆଉ ପୁରୁଷମାନେ ଏହାକୁ ନିହାତି କରନ୍ତୁ। ବହୁତ କିଛି ଏହାର ପ୍ରଫିଟ୍ ଅଛି, ମୁଁ ଗ୍ୟାରେଣ୍ଟି ଦେବି। ଆପଣ କିଛି ବି ଯଦି ହୁଏ, ତ ମୋ ନମ୍ବରଟା ଲେଖନ୍ତୁ, ମୁଁ ଆପଣଙ୍କୁ ଏ ମେଡ଼ିକାଲରେ ସାହାଯ୍ୟ କରିବି। କିନ୍ତୁ 6 ମାସ କଣ୍ଟିନ୍ୟୁଅସଲି ଏ ଯୋଗ କରିବେ। ବେଶୀ ନାହିଁ, 15ରୁ 20 ମିନିଟ୍ କରନ୍ତୁ। ଆପଣ ନୂଆ ନୂଆ କଲାବେଳେ ହିଁ ଟିକେ ପ୍ରୋବ୍ଲେମ୍ ହେବ, ଟିକେ କଷ୍ଟ ହେବ। ତାପରେ ଅଭ୍ୟାସ ପଡ଼ିଲା ବେଳେ କିଛି ନାହିଁ, ଆପଣ 4-5 ମିନିଟ୍ ଏମିତି ସେ ପ୍ରାଣାୟାମରେ ରହିବେ ନା, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ତ ବହୁତ 6 ମାସ ପରେ ଦେଖିବେ ଏ ଯୋଗ ଆପଣଙ୍କର କେତେ ସୁବିଧା ଦେଉଛି। ତ ଭୁଲିଯିବେ, ମେଡ଼ିକାଲ ଭୁଲିଯିବେ ଭାଇନା, ମେଡ଼ିକାଲ ଭୁଲିଯିବେ ଆପଣ। ତ ଏ ଯୋଗ ସବୁଠାରୁ କହିଲା ଯେତେ ଯୋଗ ଅଛି, ଶ୍ରେଷ୍ଠ ଯୋଗ ପାଦ ପଶ୍ଚିମ ଦର୍ଶନ। ଇଏ ଯୋଗ କରନ୍ତୁ ତ ନିଶ୍ଚିନ୍ତ ସୁସ୍ଥ ରୁହନ୍ତୁ। କାରଣ ଆଜିକା ଡେଟ୍ରେ ଯେଉଁ ରୋଗ ଭାଇ ବାହାରିଲାଣି, ତ ମେଡ଼ିକାଲରେ ତ ତୁମେ ଦେଖିଲେ, ତୁମେ ସେ ମେଡ଼ିକାଲ ଯାଇକିରି ସେ ଦୃଶ୍ୟ ଦେଖିଲେ, ତୁମେ ତ ନିଜେ ତ ମାନେ ସମ୍ଭାଳି ପାରୁନ। ତ ଆମେ କାହିଁକି ଦିନକୁ 10 ମିନିଟ୍ ମାତ୍ର ଘରେ ବସି, ବେଶୀ ନାହିଁ, ନିଜ ଖଟ ଉପରେ ଯେଉଁଠି ଶୋଇଛନ୍ତି ଆପଣ, ବେଡ଼୍ରେ ସେ ଯୋଗାସନ କରିପାରିବେ। ତ କିଛି କେଉଁଠି ଯିବାର ନାହିଁ ନା କେଉଁଠି ଚାଲିବାର ନାହିଁ ନା କେଉଁଠି କିଛି କରିବାର ନାହିଁ। ମାତ୍ର 10ରୁ 15 ମିନିଟ୍ ଏଇ ଯୋଗ କରନ୍ତୁ। ଆପଣ ଅନଲାଇନ୍ରେ ବି ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ। ସର୍ବଶ୍ରେଷ୍ଠ ଯୋଗ ଥାଏ ଯଦି, ଏ ହେଉଛି ପାଦ ପଶ୍ଚିମ ମୁକ୍ତାସନ। ତ ଏ ଯୋଗ କରନ୍ତୁ। ମୁଁ କହୁଛି ସମସ୍ତ ପାଇଁ, ପୁରୁଷ ହେଉ ବା ସ୍ତ୍ରୀ ହେଉ, ତ ସମସ୍ତେ କରନ୍ତୁ ଆକୁ। ତ ଏ ଯୋଗାସନ ଦ୍ୱାରା ଆପଣ ଏତେ ରୋଗମୁକ୍ତ ହେବେ ଯେ ଆପଣ କେବେ କମ୍ପେୟାର ହିଁ କରିନଥିବେ। ତ ଆପଣ ଯାହା ବି ଯେଉଁଠି ୟୁଟ୍ୟୁବ୍ ଖୋଜନ୍ତୁ, ଅନଲାଇନ୍ରେ ଖୋଜନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଯେଉଁଠି ବି ସର୍ଚ୍ଚ କରନ୍ତୁ, ମୁଁ ଇଏ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଆଉ ଆପଣ କହୁନାହାନ୍ତି, ମୋର ଏଟା ବିନ୍ଧୁଛି, ସେଟା ବିନ୍ଧୁଛି, ମୋ ସ୍ପାଇନାଲ୍ କର୍ଡ଼, କାଲି ମେଡ଼ିକାଲ ମୋର 10,000 ଟଙ୍କା ଖର୍ଚ୍ଚ ହେଲା, ଏଟା ଟେଷ୍ଟ ହେଲା, ସେଟା ଟେଷ୍ଟ ହେଲା। ଭାଇ, ଦିନକୁ 10 ମିନିଟ୍ ଦିଅନ୍ତୁ ନା। ଏତେ କୁଆଡ଼େ ଟାଇମ୍ ଦେଉଛନ୍ତି? ଦିନକୁ ଉଠିଲା ବେଳେ ମାତ୍ର 10 ମିନିଟ୍, କେଉଁଠି ଯିବାକୁ ପଡ଼ିବନି, ଏ ଘରେ ବସି ଏ ଯୋଗାସନ କରିବେ। ମାତ୍ର 10ରୁ 15 ମିନିଟ୍ କରନ୍ତୁ, ବେଶୀ ନାହିଁ। ମୁଁ ଆପଣଙ୍କୁ ଏ ଗ୍ୟାରେଣ୍ଟି ଦେଉଛି, କିଛି ବି ଯଦି ହୁଏ, ମୁଁ ଯାଇ ମେଡ଼ିକାଲରେ ଖର୍ଚ୍ଚ କରିବି ପଇସା ଆପଣଙ୍କର। ଧନ୍ୟବାଦ।